ଘରୋଇ କଳହ ଯେ କେତେ ଭୟଙ୍କର ହୋଇପାରେ, ସେହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ, ଯାହାକି ଜଣେ ଭାଇର କଟୁରୀ ଚୁଟରେ ଅନ୍ୟ ଭାଇ ସମେତ ତିନି ଜଣ ଲହୁଲୁହାଣ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସୁଶାନ୍ତ ଗିରି କୌଣସି କଥାକୁ ନେଇ ତାଙ୍କ ମା ସହିତ ଝଗଡ଼ା କରିଥିଲେ। ପରେ ସୁଶାନ୍ତ ଉତ୍କ୍ଷିପ୍ତ ହୋଇ ମାଙ୍କୁ ଆକ୍ରମଣ କରିବା ସହିତ ଏକ କଟୁରୀରେ ମାଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ଏହା ଦେଖି ସୁଶାନ୍ତଙ୍କ ଭାଉଜ କବିତା ଗିରି ମାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ସୁଶାନ୍ତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏହାପରେ ମା ସାବିତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିତ୍କାର କରିବାରୁ ଘଟଣାସ୍ଥଳରେ ବଡ଼ ଭାଇ ଗୋପାଳଗିରି ପହଞ୍ଚି କ'ଣ ପାଇଁ ଆକ୍ରମଣ କଲୁ ବୋଲି ସୁଶାନ୍ତଙ୍କୁ ପଚାରିବାରୁ ସେ ଗୋପାଳଙ୍କୁ ମଧ୍ୟ ଗାଳିଗୁଲଜ କରି ଆକ୍ରମଣ କରିଥିଲେ। ତେଣୁ ଏଥିରେ ଗୋପାଳ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀରେ ଭାଇ ସୁଶାନ୍ତଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ପରେ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଲଙ୍ଗଳେଶ୍ୱର ଓ ପରେ ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ ସିଙ୍ଗଲା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋପାଳଗିରିଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ଏ ଘଟଣା ସମ୍ପର୍କରେ ମୁଁ ଆଜ୍ଞା କିଛି ଜାଣିନି। ଏଠି ଆସିକି ଦେଖିଲାକୁ ମୋ ଝିଅକୁ ଏମିତି ହାଣା ହେଇଛି। ଜୋଇ ମୋତେ ଫୋନ୍ କରି କହିଥିଲେ ତୁମେ ଶୀଘ୍ର ବସ୍ତା ଧର, ତାପରେ ଫେରେ ମୋ ପୁଅକୁ କହିଲେ ତୁମେ ଲଙ୍ଗଳେଶ୍ୱର ଆସ, ଆମେ କେଇଟିକି ଯିବା କିସ କରିବା କିଛି ଇଏ ନ କରିକି। ତାପରେ ଫେରେ ମୁଁ ଫୋନ୍ କଲି, ତୁମେ କୁହା ଆଜ୍ଞା ଆମେ କେଇଟିକି ଯିବା ନା ତୁମେ ବସ୍ତା ଆସ। ଆଉ ବସ୍ତା ଆସିକା ଦେଖିଲାବେଳକୁ ଜଇଁ ଆମର ଆସିନାହାନ୍ତି, ଆଉ ମୋ ଝିଅ ପଡ଼ିଛି, ମୋ ଝିଅକୁ ଦେଖିନି ଆଉ ହାଣ ହେଇଛି ବୋଲି ତ ଯାହା ଜାଣୁଛେ ଆମେ, ଆଉ କିଏ ହାଣିଛି ବୋଲି ମା ମୁଁ ଜାଣିବି କେମିତି। ଶତ୍ରୁତା ଥିଲା କି ଆପଣଙ୍କ ଝିଅ ସହିତ ତ 50 ଥର ବିଚାର ଦିଆ ହେଇଛି, ଆଉ ଥାନା ସିଙ୍ଗଲା ଥାନାର FIR ଦେଇଥିଲି ମୁଁ। ଜଇ ପିଟନ୍ତି ମାରନ୍ତି, ସମୁଦି ସମୁଦଣୀ ପିଟନ୍ତି ମାରନ୍ତି, ଆଉ ଏଇରକମ ସବୁ ଘଟଣା ହୁଏ। 3 ଥର 4 ଥର ବିଚାର ହେଇଛି ଆଜ୍ଞା, କୁହନ୍ତି ଆଉ ଛୁଟଲୁ ଘର ଝିଅ କିଛି ଦେଇନି କିଛି ଇଏ କରିନି, ଆଉ ଏ କଥା କୁହନ୍ତି, ଆଉ ଗାଳି ଦିଅନ୍ତି ପିଟନ୍ତି ମାରନ୍ତି। ଆଉ 15 କି ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।